ଆସନ୍ତୁ ମୁଁ ଆଜି ଦେଖାଉଛି କାକୁଡ଼ି ଗଛରେ ଆଉ ଗୋଟେ ସମସ୍ୟା। ପତ୍ର ଫିମ୍ପି ମାରିଯାଉଛି ଆଉ ହଳଦିଆ ପଡ଼ିଯାଉଛି। ଟେକ୍ସ ଗୋଟେ ଆପ୍ ଅଛି, ସେ ଆପ୍ରେ ମୁଁ ଗୋଟେ ଆର୍ଥରିକ ଔଷଧ ମଗେଇଥିଲି ତରଭୁଜ ପାଇଁ। ସେଇଟା କିନ୍ତୁ ଭଲ କାମ କରିଥିଲା। ତରଭୁଜ ଗଛ ପୁରା ରେଡ଼ି ଅଛି, ଠିକ୍ ଠାକ୍ ଅଛି। ଆଉ ବାକି ରହିଲା ଏବେ ଗୋଟେ କାକୁଡ଼ି ପତ୍ରଟା ଯେମିତି ଦେଖାହେଉଛି ଫିମ୍ପି ମାରିଲା ଭଳିଆ ପୁରା ଧୂସର ହେଇଯାଉଛି। ଆଜି ତା ପାଇଁ ମଗା ହବ। ଆଉ ଇଏ ତ କଖାରୁ ଗଛ ତ ପୁରା ରେଡ଼ି ଅଛି। କଖାରୁ ଗଛରେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି କାକୁଡ଼ି ଗଛରେ ଯାହା ଟିକେ ପତ୍ର ଫିମ୍ପି ମାରିଲା ଆଜ୍ଞା ଦେଖାହେଉଛି, ହଳଦିଆ ପଡ଼ିଯାଇଛି। ଆଉ ସେଇଟାକୁ ଆଜି ଦେଖେଇକି ଏଇଟା ଆଜି ଅର୍ଡ଼ର ହେବ ତା ଔଷଧଟା। ଆଉ ଇଏ ତ ତରଭୁଜ ଗଛ ଏଇ ଗଛ ପତ୍ର ଏଇ ଯେଉଁଟା ହେଇଥିଲା ଯେଉଁ କହୁଥିଲି ଆର ପୂର୍ବ ଭିଡ଼ିଓରେ, ପତ୍ର ଟାଣ ଲାଗୁଛି, ନରମ ଲାଗୁନି, ଶୁଖିଯାଉଛି। ଇଏ ଦେଖନ୍ତୁ ସେଇ ଗଛ ମେଡ଼ିସିନ୍ ପଡ଼ିଲା ପରଠାରୁ ତାର ପୁରା ଗଛ ପୁରା ରେଡ଼ି। ଆଉ ସେଇଟା ସେ ପ୍ଲାଣ୍ଟେକ୍ସରୁ ହିଁ ଔଷଧଟା ମୁଁ ଦେଖିକି ତାକୁ କରିଥିଲି। ଏପଟଟା ଏଇ ଗଛଟା ବି ଗୋଟେ ହେଇଥିଲା, ଗଛ ଔଷଧ ପଡ଼ିଥିଲା। ଗଛ ପୁରା ଚିକ୍କଣ ହେଇଯାଇଛି, ପୁରା ଗ୍ଲେଜିଂ କରୁଛି ଆଉ ସ୍ମୁଥ୍ ବି ଲାଗୁଛି ବଢ଼ିଆ। ଏମିତି କାକୁଡ଼ି ଗଛ ପାଇଁ ଆସିବ ଏଥର। କାକୁଡ଼ି ଗଛ ପାଇଁ ସେଇଟା ତ ପ୍ଲାଣ୍ଟେକ୍ସ। ଆପଣ ଯଦି ଫସଲ କରୁଥିବେ, ବାରିରେ ହେଉ, ବିଲରେ ହେଉ, ବା ବଗିଚାରେ ହେଉ, ବା ଛାତ ଉପରେ ହେଉ, ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଉପକାର ମିଳିବ। ଆଉ ଏଇଟା ବିମ୍ ଗଛ ତ ପୁରା ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଆଜି ପାଣି ଦିଆହେବ ବିମ୍ ଗଛରେ ସବୁ। ଆଉ ଏଇଟା ଦେଖନ୍ତୁ ପାଣି ଚାଲିଛି। ମକା ଗଛ ବି ପୁରା ବଢ଼ିଆ ଦେଖାହେଉଛି। ଆଉ ଏଇଟା ହେଉଛି ସମୟ ହେଉଛି 8ଟା ଦିନ, ସକାଳ 8ଟା। ଗଛ ପୁରା ରେଡ଼ି, ପୋକ ଖାଇବା ପାଇଁ କିଛି ନାହିଁ। ପୁରା ଯତ୍ନ ସେଇଭଳିଆ ନିଆହେଉଛି। ପଇସା ଇନଭେଷ୍ଟ ହେଇଛି ମାନେ ଫସଲ ତ ମିଳିବ। ଆଉ ଏଇଟା ହେଉଛି କଲରା ଗଛରେ ତ ସେମିତି କିଛି ନାହିଁ, ତାର ଅଳ୍ପ ପାଣି ହେଲେ ବି ସେ ଗଛ ବଞ୍ଚିବ। ବେଶୀ ପାଣି ହେଲେ ବି କିଛି ଅସୁବିଧା ନାହିଁ। ତାର କଲରା ଗଛ ଏପର୍ଯ୍ୟନ୍ତ କିଛି ଡିଫେକ୍ଟ ବାହାରିନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏପଟେ ସେଇଟା ଭେଣ୍ଡି ଲାଗିବ ବୋଲି ତାର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଜହ୍ନି ଗଛ, ଏପଟଟା ହେଉଛି ଜହ୍ନି ଗଛ ବି ସେମିତି ପତ୍ର ଟିକେ ଟିକେ ଦେଖାହେଉଛି। ଏକାଥରେ ଆସିବ, ପଡ଼ିବ। ଏପଟୁ ବଡ଼ ଆଣିକି ପକେଇଲା ଭେଣ୍ଡି ଲାଗିବ। ଆଜି ପାଣି ଟିକେ ଦେଇଦେଲେ, ମାଟି ବତୁରି ଗଲେ ଭେଣ୍ଡି କାଲି ସକାଳେ ଲାଗିବ, ନହେଲେ ଆଜି 4ଟା ବେଳେ ଲାଗିବ। ଆଉ ଏଇଟା ହେଉଛି ଆମର ନାଉ ଗଛ। ନାଉ ଗଛରେ ସବୁ ମଡ଼ା ପାଣି ଦିଆହେଉଛି। ଏଇଟା ହେଉଛି ଲଙ୍କା। ଆଉ ଏତିକି ଦେଖେଇଲି। କାକୁଡ଼ି ପାଇଁ ଔଷଧ ଆଣିଲା ପରେ ମୁଁ ଦେଖେଇବି।